ରାଜେନ୍ଦ୍ର ବାବୁ ତମ ଝିଅର କିଛି ଦୋଷ ଅଛି। ଏ ଖାତା ଭିତରେ ଯାହା କହୁଛି ମୁଁ ସେଇଆ କହୁଛି। ଏମାନଙ୍କୁ ପଚାର, ଏମାନେ ସବୁ କହିବେ ତମ ଝିଅର ଦୋଷ ଅଛି ନା ନାହିଁ। ଆରେ ମୋ କଥା ମାନ, ମୁଁ ଠିକ୍ କହୁଛି ନା ବଛ? ମୋ କଥା ମାନ, ତମ ଝିଅର ବାହାଘର କୋଉ ଛକା ସହିତ କରିଦିଅ ବର୍ତ୍ତମାନ। କଣ କହିଲୁ ବେ ହାରାମଜାଦା, ଚିହ୍ନିଛୁ ମତେ? ଛାଡ଼ ସେ ସବୁ କଥା, ମୋ କଥା ମାନି ମୋ ଘରୁ ପ୍ରସ୍ତାବ ନେଇକି ଆସ। ମୁଁ ରାଜି। ବୁଢ଼ାକ ରାଜି ହବ? ତମେ ରାଜି ହେଲେ କ'ଣ ଅଛି? ଏ ବୁଢ଼ା ଶୁଣ୍ଠିଆଟା ଗାଁ ବାଲା କ'ଣ ଖାଇବାକୁ ଦବ? ହଁ ନହେଲେ ବୁଢ଼ା ତୁ ଖାଇବା ଦେଇଦେବୁ। ହଁ ମାନେ କ'ଣ କହିଲୁ? ହଁ ଖାଇବାକୁ ଦେଇଦେବୁ। ତୁ କାହିଁ କଥା ମଝିରେ କହୁଛୁ? ତେଣୁ କ'ଣ ଗଲୁ ହଉଛି ସାରୁ ଅଧିକା ଖାଇ ଦେଉଛି ନା କ'ଣ? ଇଏ କ'ଣ ରାଜେନ୍ଦ୍ର ବାବୁ, ମିଟିଂ ଚାଲିଛି, ଆପଣ ଝିଅ କୋଉଠି ସେଟିଂ ହବ? ମୋ ଝିଅ କଥା ମୁଁ ବୁଝିବି। ହଁ ହଁ ରଘୁଆ, ଇରେ ପାଳ ଇଗୋ ଶିଖା ଶିଖି ପଳେଇଲେ।